ओम शांति। स्नेहर सागर परमात्मा पितांकर आदि संतान आदि वरदानर अधिकारी मानंकु शुभ सकाळर शुभ अभिनंदन जणाई आजिर प्रभु चिंतनर आलोचना को मु समस्तंकु स्वागत जणाउछि। जेतेबेले स्नेह सागर भगवान आसुछंती सेतेबेले चारिआडर आत्मिक संतान मानंकर स्नेह भरा स्मृति समर्थ बाप दादांक निकटरे स्नेहर लहड़ी भली पहुंची जाउछि। प्रत्येक संतानंकर हृदय रे दिलाराम बाबा समाहित हो जाइछंती। दिलारामकर हृदय रे समस्त स्नेही पिला माने मध्य समाहित हो जाइछंती। स्नेह हेउछि सबुठु बड़ शक्ति। स्नेहर शक्ति मेहनत को सहज करि देथाय। मेहनत मनोरंजन भली अनुभव होइथाय, खेल भली लागिथाय। स्नेहर शक्ति देह एवं देहर दुनिया को गोटिए सेकेंड रे भुलाई देथाय। स्नेह आधार रे जहाँ किछि भूलिबाकु चाहिबो भूली पारिबो एवं जहाँ मने पकेइबाकु चाहिबो सेथिरे मज्जी जाई पारिबो। स्नेहर शक्ति सहजरे समर्पण कराइ दिए। स्नेहर शक्ति बाबांको समान करि दिए। स्नेह सर्वदा परमात्मांकर संगर अनुभव कराइ थाए। स्नेह सर्वदा निजो उपरि बाबांकर आशीर्वादर हात छत्र छाया भली अनुभव करै थाए। स्नेह असंभव कार्य को संभव करि दिए एवं एते सहज करि दिए जे जेपरि कि कार्यटी पूर्वरु ही हेइ सारिछि। स्नेह सबु समय रे निश्चिंत स्थितिर अनुभव करै थाए। स्नेह प्रत्येक कर्मरे निश्चिंत विजयी स्थितिर अनुभव करै थाए। तेणु निराकार शिवपिता आदिपिता ब्रह्मा बाबांको सह आसी आदि वरदान स्नेहर शक्ति को जन्मसिद्ध अधिकार को प्रदान करुछंती। तुमे माने एही भली स्नेहर शक्ति को अनुभव करुछ त? कारण अनेक जन्म हेला भक्ति मार्गरे संतान माने मेहनत करी आसिछंती। सेथिपाई बाप दादा मेहनत रु मुक्त हेबा पाई सहज विधि स्नेहर शक्ति को वरदान रूप रे देउछंती। तेणु निजर एक कल्याणकारी पुरुषोत्तम संगम जुगी ब्रह्मा मुखवंशावली ब्राह्मण जीवनर आदि समय को मने पकाओ। जदि स्नेहर शक्तिर विस्मृति हेला तेबे मेहनतर अनुभव हेब। स्नेह आधारे परिस्थिति रूपी पहाड़ मध्य परिवर्तन होई पानी भली हालुका हो जाए। अर्थात स्नेह पथर को मध्य पानी करि दी थाए। तेणु समस्ते शिव बाबांकर स्नेहर सागर रे समाहित हो जाओ। केवल बुड़ पकाई बाहरी आस नहीं। अर्थात केवल मीठा बाबा प्यारा बाबा कही किसी समय स्मृति रे रही पुणी विस्मृत हो जाओ नहीं। नचेत मायार छाया तुम उपरे पड़िजिव। स्नेहर सागर रे समाहित हो जाओ तेबे मायार दृष्टि ठारु आपे आपे दूरे जीव।
ଏହି ବରଦାନ ଭିତରେ ସଦା ହଜିଯାଅ। ସ୍ନେହ ହିଁ ସହଜ ଯୋଗ ଏବଂ ସ୍ନେହରେ ସମାହିତ ହୋଇଯିବା ହିଁ ସମ୍ପୂର୍ଣ୍ଣ ଜ୍ଞାନ ଅଟେ। ଅମୃତ ବେଳାରୁ ଆରମ୍ଭ କରି ବାପ ଦାଦାଙ୍କର ସ୍ନେହର ଲହଡ଼ିରେ ହିଁ ଖେଳି ଚାଲ। ଏକମାତ୍ର ଶିବ ବାବାଙ୍କ ସ୍ମୃତି ବିନା ଆଉ କୌଣସି ସ୍ମୃତି ଯେପରି ନ ରହୁ, ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ହିଁ ହେଉଛି ପରମାତ୍ମାଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବାର ଯୁଗ। ତେଣୁ ଯୁଗର ମହତ୍ତ୍ୱକୁ ଜାଣି ସ୍ନେହର ଅନୁଭୂତି ଗୁଡ଼ିକୁ ଅନୁଭବ କର। ଅଳ୍ପ କିଛି ଅନୁଭବ କରି ଖୁସି ହୋଇଯାଅ ନାହିଁ, ପରନ୍ତୁ ଖୁସି ରୂପକ ସମ୍ପତ୍ତିରେ ଭରପୁର ହୋଇଯାଅ। ବାବାଙ୍କର ସ୍ନେହର ପ୍ରତିଦାନରେ ସଦା ସ୍ନେହୀ ଭବର ବରଦାନ ଦ୍ୱାରା ସହଜରେ ଉଡ଼ିବାର କଳାକୁ ପ୍ରାପ୍ତ କରିଚାଲ। ଯେପରି ଛୋଟ ପିଲା ବିପଦ ସମୟରେ ମା କୋଳରେ ଲୁଚି ଯାଇଥାଏ, ଠିକ୍ ସେହିଭଳି ତୁମେମାନେ ଗୋଟିଏ ସେକେଣ୍ଡରେ ବାବାଙ୍କ ସ୍ନେହରୂପକ କୋଳରେ ବସିଯାଅ। ଏହାଦ୍ୱାରା ତୁମେ ସଦା ଉଡ଼ି ଚାଲିବ, ମାୟା ମଧ୍ୟ ତୁମକୁ ଛୁଇଁ ପାରିବ ନାହିଁ। ବାବାଙ୍କର ଛତ୍ର ଛାୟା ତଳକୁ ମାୟା ଆସିବା ତ ଦୂରର କଥା, ମାୟାର ଛାୟା ମଧ୍ୟ ପଡ଼ିପାରିବ ନାହିଁ। ସଂକଳ୍ପ ଦ୍ୱାରା ଶକ୍ତି ପ୍ରଦାନ କରିଚାଲ, ଯେପରି ଆଦି ପିତା ବ୍ରହ୍ମା ବାବା କରୁଥିଲେ। ଯେତେବେଳେ ନିରାକାର ଶିବ ପିତା ତାଙ୍କ ଶରୀରରେ ପ୍ରବେଶ କଲେ, ସେତେବେଳେ ବ୍ରହ୍ମା ରୂପରେ ତାଙ୍କର ବ୍ରହ୍ମାଙ୍କର କର୍ତ୍ତବ୍ୟ ଆରମ୍ଭ ହେଲା। ଯେତେବେଳେ ବ୍ରହ୍ମା ବାବା ଏଇ ପାର୍ଥିବ ଶରୀରକୁ ତ୍ୟାଗ କଲେ, ଅର୍ଥାତ୍ ଅବ୍ୟକ୍ତ ହେଲେ, ସେତେବେଳେ ତୀବ୍ର ବେଗରେ ସବୁ କାର୍ଯ୍ୟ ସମ୍ପର୍ଣ୍ଣ କରିଚାଲିଲେ। ସେବାର ବୃଦ୍ଧି ମଧ୍ୟ ତୀବ୍ର ଗତିରେ ହୋଇଚାଲିଲା। ପରମାତ୍ମାଙ୍କର ପ୍ରତ୍ୟକ୍ଷତା ହୋଇଚାଲିଲା, ଯାହା ଆଜି ସାରା ବିଶ୍ୱବାସୀ ଅନୁଭବ କରୁଛନ୍ତି। ତେଣୁ ବ୍ରହ୍ମା ବାବାଙ୍କ ସମାନ ନମ୍ବର ୱାନ୍ ହେବା ପାଇଁ ହେଲେ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ କାର୍ଯ୍ୟରେ ବ୍ରହ୍ମା ବାବାଙ୍କୁ ଅନୁସରଣ କରିଚାଲ। ଶିବ ବାବା ବରଦାନ ଦେଉଛନ୍ତି କି ଖୁସି ରୂପକ ସମ୍ପତ୍ତିରେ ସମ୍ପର୍ଣ୍ଣ ହୋଇ ସର୍ବଦା ଖୁସିରେ ରହୁଥିବା ଏବଂ ଖୁସିର ଦାନ ଦେଉଥିବା ମହାଦାନୀ ଭବ। କୁହାଯାଏ ନା, ଖୁସି ଭଳି ଖୋରାକ ନାହିଁ। ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କର ଜୀବନର ଆଧାର ହିଁ ହେଉଛି ଖୁସି। ଏହା ହିଁ ସମୟର ଦାନ ବା ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସଙ୍ଗମ ସମୟରେ ହିଁ ଏହା ବ୍ରାହ୍ମଣମାନଙ୍କର ଜନ୍ମସିଦ୍ଧ ଅଧିକାର। ତେଣୁ ଏହାର ଦାନ କରିଚାଲ, ମହାଦାନୀ ହୋଇଚାଲ। ମହାନ ଆତ୍ମାଙ୍କର ପରମ କର୍ତ୍ତବ୍ୟ ହେଲା ଉପକାର, ଦୟା ଏବଂ କ୍ଷମା କରିବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜ ଜୀବନରେ ଧାରଣ କରି ନିଜେ ପରିବର୍ତ୍ତନ ହେବା ସହିତ ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କରି ଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ
आउ शांतिर अनुभव करंतु। ओम शांति, ओम शांति, ओम शांति।